ଦୋସ୍ତ, ଓଡ଼ିଶା ପ୍ଲମ୍ବର ଆଣ୍ଡ ପ୍ଲମ୍ବିଂ ସର୍ଭିସରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ କହିବାକୁ ଯାଉଛି ୱେଷ୍ଟେଜ୍ ପାଣି କେମିତି ଆମେ କାମ କରିବା, ବାଥରୁମ୍ରେ ଫ୍ଲୋରରେ କେମିତି ୱେଷ୍ଟେଜ୍ ପାଣି ଯିବ, ଫ୍ଲୋର୍ ଜାଲି କେମିତି ଲଗାଯିବ। ଆସ, ଆଜି ଆମେ ସେଗୁଡ଼ା ଶିଖିବା। ବର୍ତ୍ତମାନ ଆମେ ଫିନିସିଂ କରିଛୁ, ଜାଲି ମାପରେ କରିସାରିଛୁ। ଏହାପରେ ଆପଣମାନେ ହ୍ୱାଇଟ୍ ସିମେଣ୍ଟ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିଲୁ। ଆପଣମାନେ ହ୍ୱାଇଟ୍ ସିମେଣ୍ଟ ପ୍ରସ୍ତୁତ କରି ଏହିପରି ଚାରିକର ଲଗାଇ ଦେଇପାରିବେ, ଯାହାଦ୍ୱାରା ଜାଲି କାମ କରିବ। ବର୍ତ୍ତମାନ ଆମେ ଆମ ଜାଲିଟାକୁ ଏହାରି ସାଇଜ୍ର ମାପରେ କାଟିଥିଲେ, ହ୍ୱାଇଟ୍ ସିମେଣ୍ଟ ଚାରିପାର୍ଶ୍ୱ ଦେଇସାରିଛେ। ବର୍ତ୍ତମାନ ଆମେ ଜାଲିଟାକୁ ସାଇଜ୍ରେ ଏଇଥିରେ ଥୋଇଦେବା। ଏହାପରେ ଆମର ପାଣିର ସ୍ଲୋପ୍ ଅନୁସାରେ ଟାଇଲ୍ର ଫ୍ଲୋର୍ ଲେବୁଲ୍ରୁ ଆମକୁ ଜାଲି ଡାଉନ୍ ଦେବା, ଯାହାକି ଆମର ଟାଇଲ୍ର ଫ୍ଲୋର୍ର ପାଣି ଏଇଥିରେ ଯିବା ପାଇଁ ସୁବିଧା ହେବ। ଜାଲିଟାକୁ ଡାଉନ୍ ଲେବୁଲ୍ ଦେଇକି ବସାଇ ସାରିଲା ପରେ ତା'ର ଚତୁଃପାର୍ଶ୍ୱରେ ଏହିପରି ହ୍ୱାଇଟ୍ ସିମେଣ୍ଟକୁ ଟିକେ ଭଲ ଭାବରେ ଲଗାଇବା। ଏବେ ଆମେ କପଡ଼ା ସାହାଯ୍ୟରେ ଚତୁଃପାର୍ଶ୍ୱକୁ ସଫା କରିବା। ଦର୍ଶକ ବନ୍ଧୁ, ମୋର ପ୍ଲମ୍ବର ଭାଇମାନେ, ଆପଣ ଆଜି ଜାଲି ଲଗାଇବା ଶିଖିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଦେଇକି କମେଣ୍ଟ ମଧ୍ୟ କରି ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଆପଣ ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ବତାଇ ଦେବି।